ଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ। ରାଜଧାନୀ ରାସ୍ତାକୁ ଓହ୍ଲାଇଲେ ଆଶାୟୀ। ତେବେ ଷ୍ଟେଟ୍ ଲାଇବ୍ରେରୀ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଡମିଟ୍ କାର୍ଡ ପୋଡ଼ି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପିଲାମାନେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। Hello. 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 ହଁ, ହ୍ୟାଲୋ। ହଁ, ହ୍ୟାଲୋ ଭାଇ। ହଁ। ମୁଁ ଫେଥ୍ ଗ୍ରୁପ୍ରୁ କହୁଥିଲି। କୋଉଠୁ? ଫେଥ୍ ଗ୍ରୁପ୍ ଯୋଉ ଅଛି, ଯୋଉ ବିଷ୍ଣୁ ଭାଇ ଖୋଲିଛନ୍ତି। ଆଚ୍ଛା, ହଁ। କ'ଣ କ୍ୟାନସଲ୍ ହେଇଯିବ ନା କ'ଣ? ଭାଇ, ସେଇଟା ମୁଁ ବି ଜାଣିନି। ଆକ୍ଚୁଆଲି ମୁଁ ଗ୍ରୁପ୍ ମାନେ ଦେଖିନି ତ। କ୍ୟାନସଲ୍ ନ ହେଇପାରେ। ଆଚ୍ଛା। ବାକି ଦେଖାଯାଉ, ଆଜି ତ କିଛି ନୋଟିସ୍ ଆସିବ ବୋଲି ଶୁଣା ଯାଇଥିଲା। ପଇସା ବୁଡ଼ିଯିବ ଯେ। କଣ କହିଲେ? ମତେ ଶୁଭିଲାନି। ପଇସା ବୁଡ଼ିଯିବ। ପଇସା ଦେଇଥିଲେ କି? କେତେ ଟଙ୍କା? ତମେ ଦେଇନ କି? ଆରେ, ପଇସା ବୁଡା ବୁଡି କଥା ଦେଖିବା। ମୁଁ ତ ବେଶୀ କିଛି ଦେଇନଥିଲି ମୋର। ବାକି ତମେ କେତେ ଟଙ୍କା ଦେଇଥିଲ କି? ମୁଁ ସବୁ 2 ଲକ୍ଷ ଦେଇଥିଲି। ତମେ କେତେ ଦେଇଥିଲ କି? ଇନହ୍ୟାଣ୍ଡ ଦେଇଥିଲ 2 ଲକ୍ଷ? ହଁ, ପ୍ରିଲିମ୍ କରିବା ପାଇଁ 2 ଲକ୍ଷ ଦେଇଥିଲି। ଆଚ୍ଛା, ତମର ମାନେ ଡକୁମେଣ୍ଟସ ଦେଇ ଦେଇଛ ସବୁ? ହଁ। ମାନେ ଓରିଜିନାଲ ଡକୁମେଣ୍ଟ ଦେଇ ଦେଇଛ? ହଁ, ଅରିଜିନାଲ ଦିଆହେଇଛି ନା। ତମେ ଦେଇନ କି? ତମେ ଡାଇରେକ୍ଟ ଜାଣିଛ ନା ତାକୁ? ହଁ। ଆଚ୍ଛା, ହଁ, ଜାଣିଛ ଦେନ୍ ଠିକ ଅଛି। ତମେ ଦେଇନ କି? ମୁଁ 8 ଲକ୍ଷ ଟଙ୍କା ଦେଇଛି ବା। 8 ଲକ୍ଷ ଦେଇଥିଲି। ସେ ସିଓର ବୋଲି କହିଲା ତ ଆଉ 8 ଲକ୍ଷ ଟଙ୍କା ପଡ଼ିଲା। ମୋର 16 ଲକ୍ଷ ଟଙ୍କା କହିଥିଲା। ଆଚ୍ଛା, 16 ଲକ୍ଷ ଟଙ୍କା। ମୁଁ 20 ଲକ୍ଷ କହିଛି। ହଁ, 20 ନା, ମୁଁ ସେଥିପାଇଁ କହିଲି ପରା। ସେ କହିଲା 8 ଲକ୍ଷ ଯଦି ଦେଇଦେବୁ ବୋଲେ ଇନହ୍ୟାଣ୍ଡ ଫାଷ୍ଟ, ଦେନ୍ ଆଉ 4 ଲକ୍ଷ କମେଇ ପାରେ। ଆଚ୍ଛା। ହଁ, ସେଥିପାଇଁ 8 ଲକ୍ଷ ଫାଷ୍ଟ ଦେବାକୁ ପଡ଼ିଲା। ଆଉ ଥରେ ଆପେ ରିଜଲ୍ଟ ଆଉ ଥରେ 8 ଲାଖ ଆଉ। ହେଲେ କ୍ୟାନସଲ୍ ହବନି ତ? ଦେଖାଯାଉ, କ୍ୟାନସଲ୍ ହେଲେ ପଇସା ଦେବ ଆଉ। କ୍ୟାନସଲ୍ ହେଲେ ପଇସା ଦବ? ମତେ କଣ ଲାଗୁନି। ହେଲେ ସରିଲା କଥା। ନଦେଲେ କଣ 8 ଲକ୍ଷ ଟଙ୍କା ଛାଡ଼ିଦେବି ନା କଣ? ଭାଇ, ତମ ଘର କୋଉଠି? ମୋର ଗଞ୍ଜାମ ବା। ଗଞ୍ଜାମ କୋଉଠି? ଆସ୍କା, ଆସ୍କା। ହଁ, ଆସ୍କା। ବିଭୂତି ଭାଇ ସେଇଠି ଜଏନ୍ ହେଇଛି ଏବେ। ବିଷ୍ଣୁ ଭାଇ ସେଇଠି କୋଉଠି ଜଏନ୍ ହେଇଛନ୍ତି ନା? ତମର କୋଉଠି କି ଘର? ମୋର ବାଲୁଗାଁ ପାଖରେ, ଜାଣିବ କି? ଆଚ୍ଛା, ବାଲୁଙ୍ଗା। ହଁ, ବାଲୁଗାଁ। ଆଚ୍ଛା, ମୋର ତ ଆସ୍କା, ଜାଣିବିନି। ବଟ ମୁଁ ଏବେ ଅଛି ଭୁବନେଶ୍ୱରରେ। ଭୁବନେଶ୍ୱର କଣ ବି ଅଛ? ଭୁବନେଶ୍ୱରରେ ଅଛି, MBA କରୁଛି ଏଠି। ଆଚ୍ଛା। ହଁ। ହଁ, ନାଇଁ, ତମ ବିଷ୍ଣୁ ଭାଇ କି, ବିଷ୍ଣୁ ଭାଇ ଆସ୍କାରେ ନା କୋଉଠି ଗୋଟେ ଜବ୍ କରୁଛନ୍ତି ପରା, OFDC ରେ। ବିଷ୍ଣୁ? ହଁ। ନାଇଁ ଭାଇ, ମୋ ସହିତ ଆଉ କାହାର ମାନେ ଲିଙ୍କ କିଛି ନାହିଁ। ବାକି ମୁଁ ଡାଇରେକ୍ଟ ଯିଏ ମେଡିଏଟର, ସେଇ ମତେ, ମୁଁ ତାକୁ କହିଦେଇଥିଲି। ସେଇ ଯଦି ଯାହା ସବୁ କଣ୍ଟାକ୍ଟ ସବୁ ତା ସହ ହେଇଛି। ମିଡିଏଟର ତମର କିଏ ଥିଲା କି? ମୋଠୁ ଜଣେ ନେଇଥିଲା, ଆମର ସେ ଜଣେ ଭାଇ। ଆଚ୍ଛା। ହଁ, ସେ କହିଥିଲା ମୁଁ ଯୋଉ କରିବି, ବାକି ପଇସା ମୁଁ ତାକୁ ହିଁ ଦେଇଥିଲି। ତ ସେ ମୁଁ ତାକୁ ଜାଣିଛି ନା, ତ ବଣ୍ଡ ସାଇନ୍ ଯାହା ହବ କିଛି ଆଉ କିଛି ପାଇଁ ବଣ୍ଡ ସାଇନ୍ କରି ମୁଁ ସେ 8 ଲକ୍ଷ ଟଙ୍କା ଦେଇଥିଲି। ଆଚ୍ଛା। ନା, 10 ଲକ୍ଷ କହୁଥିଲା ମତେ ଫାଷ୍ଟ। ମୋ ପାଖରେ ନଥିଲା ତ ମୁଁ କହିଲି 8 ଲକ୍ଷ ଆରେଞ୍ଜ କରି ଦେଇଛି ଆଉ। ଆଚ୍ଛା। ହଁ। ହଁ, ମୁଁ ସେଇଆ ମୁଁ ଦେଇଦେଇଛି। ମତେ କ୍ୟାନସଲ୍ ହବ ବୋଲି ଲାଗୁଛି ତ, ସେଇଟା ଡର ଲାଗୁଛି।